ପିଲାମାନେ ପ୍ରବନ୍ଧ ପୁଷ୍ପପୁରାରେ ବର୍ଷାବରଣଟିର ପ୍ରଶ୍ନ ଉତ୍ତର ଆମର ସରିଯାଇଛି। MCQ ଏବଂ 2 ନମ୍ବର ବିଶିଷ୍ଟ ଏବଂ 3 ନମ୍ବର ବିଶିଷ୍ଟ। ଆଜି ଆମେ ଦୀର୍ଘ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେଖିବା। ପିଲାମାନେ ଏସବୁକୁ ମୁଁ ଆଲୋଚନା କରୁନାହିଁ କାରଣ ଭିଡ଼ିଓଟି ଅତି ଲମ୍ବା ହୋଇଯିବ, ତେଣୁ ତୁମେମାନେ ନିଜେ ଖାତାରେ ନୋଟ୍ କରିନିଅ। ଏକ ନମ୍ବରର ଉତ୍ତର ସରିଯାଇଛି। ପିଲାମାନେ 2 ନମ୍ବର ପ୍ରଶ୍ନର ଉତ୍ତର ଲେଖିନିଅ। ପିଲାମାନେ ଏ ଜାଗାରେ ମଧ୍ୟ 2 ନମ୍ବରର ପ୍ରଶ୍ନର ଉତ୍ତର ସରିଯାଇଛି। 3 ନମ୍ବରର ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିନିଅ। ପିଲାମାନେ ଏ ଜାଗାରେ 3 ନମ୍ବର ବି ସରିଯାଇଛି। 4 ନମ୍ବରର ପ୍ରଶ୍ନ ଏତେ ପ୍ରଶ୍ନର ଉତ୍ତର ଲେଖିନିଅ। ପିଲାମାନେ ସମସ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର ସରିଯାଇଛି। ଭାବୁଛି ତୁମେମାନେ ଲେଖି ନେଇଥିବ।